जय गुरुदेव जय जगन्नाथ ज्ञान विज्ञान प्रज्ञान कार्यक्रम मंथन को आपण समस्त स्वागत करुच्छे मुगुर्ति दर्शक बंधु सिंदूर काहीकि मझी सिंतारे पिंधा जाए ता पछर कारण पुणी शरीर तत्व विषय बुझाऊ गुरुजी आहरी अनेक कथा आज जाणवा से प्रथम स्वागत करने आपण समस्त प्रिय रेकी मिशन प्रतिष्ठाता तथा विज्ञानी गुरु गुरुदेव श्री संथ महोदय को गुरुजी आपण कार्यक्रम को स्वागत जय गुरुदेव विभिन्न कथा आपण आमको गत अध्याय बुझाऊ सिंदूर पिंधा पछर कथा कहीं सिंदूर पिंधार आवश्यकता रही आजिकल प्राय जन पिंधुना प्राच्य संस्कृति विषय में तो आज कथा के आरंभ करेंगे जहाँ आम तो संस्कृति एवं संस्कार कथा चर्चा करूचे प्राच्य कथा चर्चा करूँ जो प्राच्य महत्व कौन अच्छी तो बहु माँ मैंने स्वीकार नक पारती सिंदूर कथा सिंदूर लगे कथा कारण गोटे अभ्यास परिणत हो सारे तो जो आगामी पीढ़ी आसुचान जानवा निहाती आवश्यक सिंदूर महत्व कौन और सिंदूर कहीं पिंधा जा सिंदूर पिंधिले कौन लाभ होवल सामाजिक दृष्टिकोण से गोटे परिचय सृष्टि करने सुमंगली मान को सिंदूर दान कराए ना सिंदूर प्रदान कर बहुत समय आमर तर्क अनेक कथा को नहीं आसी थ पारे जो मैंने देखुं अनेक तर्क उपस्थापन करमी अनेक सांप्रदायिक अनेक धर्म अच्छी जो सिंदूर प्रचलन ना जहाँ आरंभ आम चर्चा करते गोटे सामाजिक जीवन गोटे व्यक्तिगत जीवन जो ना से तर्क कर आवश्यकता ना अनुभव एवं अनुभूतिर आवश्यकता अच्छी जो मान मनरे प्रश्न आसुची से माने निज सामने दुईटी चरित्र को रखत एवं प्रभेद कौन निजे जापर सिंदूर व्यवहार करथिबा चरित्र सिंदूर व्यवहार न करथिबा चरित्र भितर पार्थक्य कौन तारतम्य कौन रही तो कौन सी प्रकार गोटे अभिशाप नुहे सिंदूर ग्रहण करिबा बरं शरीर शारीरिक एवं मानसिक सुस्थतार केन्द्र जहाँ आम चर्चा करूँ टू मेंटेन हार्मोनी जदि मन चाहूँ गोटे कथा करने कि बाध्य शरीर आउ गोटे काम करश्चिंत भाव द्वंद्व सृष्टि हुए जमती अन्य सहित झगड़ा कले अन्य सहित द्वंद्व हेले मन को कष्ट आसे शरीर को कष्ट आसे ठीक सेमती मन एवं शरीर भितर जदि कौन प्रकार द्वंद्व सृष्टि हुए तो संपूर्ण शरीर रासायनिक विकरण जो होश्चिंत भाव रासायनिक समीकरण में पार्थक्य आस शरीर में जब कौन प्रकार रासायनिक परिवर्तन आसे जहाँ को आम मॉडर्न साइंस रे कहे हार्मोन इम्बैलेंस अनेक गुड़े परिवर्तन आसीबो गोटे बयस पर बर्तमान कमन हो जाए माँ मानकर ऋतुस्राव बंद हवापर हार्मोनल इम्बैलेंस हो से हार्मोन इम्बैलेंस को कंट्रोल करी हबो यदि सिंदूर व्यवहार करा जाए ये पुणी प्रश्न आसी पारे आमरी संस्कृति एवं आमरी संस्कार को नहीं बेसिंग अन् आर्यन फिलोसफी बा आर्य भूखंडर कथा आर्य भूखंडर संस्कार कथा आम चर्चा करूचे ये आउरी गोटे कथा आसी पारे दुहिताटे हवापाई सिंदूर जदि आवश्यकता अच्छी स्वामी सहित जदि संपर्क ना सिंदूर पिंधिवा स्वामीर परिचय दिए ना बहितर परिचय दि जाए ना गोटे सामाजिक स्तर में स्वीकृति पाई सिंदूर पिंधा जाए ना तो जिते बड़े विधवा हो जाते सिंदूर कहीं काढ़ी निया जाए जहाँ गोटे श्वेत प्रश्न व तर्क कुतर्क वितर्क हो पारे नहीं अवस्था को नहीं व्यवस्था करा जाए एवं अवस्था को नहीं कर्तव्यबोधता को नहीं संस्कृति एवं संस्कार परिवर्तन आसे जितेबले कौनसी माँ को से जोग आसुची से तो सिंदूर मु सिंथिरु मथारु काढ़ी निया जाउची निश्चिंत भाव जंत्रणादायक से समय काढ़ी निया जाउची काहेकि जे आमे जो पाचिरी देथिले
ସେ ପାଚେରୀକୁ ପୁଣି ଭାଙ୍ଗିବାକୁ ପଡ଼ିବ। ଦୁଇଟି ବ୍ୟକ୍ତିତ୍ୱରେ ନୁହେଁ, ଗୋଟିଏ ବ୍ୟକ୍ତିତ୍ୱରେ ସୃଷ୍ଟି କରିବାକୁ ପଡ଼ିବ, ଗୋଟିଏ ବ୍ୟକ୍ତିତ୍ୱ ହେବାକୁ ପଡ଼ିବ ତାକୁ। କାହିଁକି ବୈଧବ୍ୟ ଯୋଗ ସନ୍ତାନ ସନ୍ତତି ହେବା ପରେ ବା ସନ୍ତାନ ସନ୍ତତି ହେବା ପୂର୍ବରୁ ଦୁଇଟି ଅବସ୍ଥାରେ ଆସିପାରେ, ଯାହା ଆମେ ସନାତନରେ ବିଶ୍ୱାସ ରଖୁଥିବା ସମସ୍ତେ ଆମେ ହାତ ଟେକିଦଉ, ଯାହା ଭଗବାନଙ୍କର ଇଚ୍ଛା। ଉଭୟ କ୍ଷେତ୍ରରେ ଯେତେବେଳେ ସନ୍ତାନ ସନ୍ତତି ନାହାନ୍ତି, ସେତେବେଳେ କ'ଣ ହେବ, ଯାହା ଆମେ ପ୍ରତିଫଳନ କରୁଛେ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, କେଳେ ସରଳ ଭାବରେ ସାଧୁସନ୍ଥମାନେ କରିଛନ୍ତି, ଯେତେବେଳେ ବିଧବା ବା ବୈଧବ୍ୟ ଯୋଗ ଆସୁଛି, ସେତେବେଳେ ମାଆଟିକୁ ବ୍ୟକ୍ତି କେନ୍ଦ୍ରିକ ହେବାକୁ ପଡ଼ୁଛି, ସମାଜ କେନ୍ଦ୍ରିକ ନୁହେଁ। କାହିଁକି ନା ସାମାଜିକ ସ୍ତରରେ ଯିଏ ହାତ ଧରି ଆଣିଥିଲା ସଂସ୍କାରରେ, ଏତେ ଶପଥ କରି ନେଇକି ଆସିଥିଲା ଏବଂ ଲାଳନ ପାଳନ ମା ଯାହାକୁ ସେ ଦାନ ଭାବରେ ପ୍ରାପ୍ତ ହୋଇଥିଲା ବା ଦାନ ରୂପରେ ଯିଏ ଗ୍ରହଣ କରିଥିଲା, ତା'ର ଅନୁପସ୍ଥିତିରେ ତାକୁ ପ୍ରତିପୋଷଣ କରିବା, ପ୍ରତିପାଳିତ କରିବା ପାଇଁ ଅନେକ ଲୋକ ଥାଇପାରନ୍ତି, କିନ୍ତୁ ଦାନ ନେଇଥିବା ବ୍ୟକ୍ତି ନାହିଁ। ତ ଦାନ ନେଇଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରିଥାଏ ଦାନ ଆଣିଥିବା ବ୍ୟକ୍ତିର। ଯେତେବେଳେ ତା'ର ଅନୁପସ୍ଥିତି ରହେ, ସେତେବେଳେ ଦାନରେ ଆସିଥିବା ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ଚିନ୍ତା କରେ ବା କରିବା ଉଚିତ, ସେତେବେଳେ ଏକ ହେଇଯାଏ, ସେତେବେଳେ ସିମନ୍ତିନୀରୁ କାଢ଼ି ଦିଆଯାଏ ସିନ୍ଦୁର। ଏଠି ସରଳ ଭାବରେ ସମାଧାନ କଲେ ପାଶ୍ଚାତ୍ୟ ଏବଂ ପ୍ରାଚ୍ୟର କଥା, ଯେଉଁମାନେ ସିନ୍ଦୁର ନ ଲଗାଉଛନ୍ତି, ଯଦି ପରୋକ୍ଷ ଭାବରେ ଆମେ ଦେଖୁ ଯେ ସେମାନେ ବ୍ୟକ୍ତି କେନ୍ଦ୍ରିକ, ନିଜର କଥା ହିଁ କେବଳ ଚିନ୍ତା କରିପାରିବେ, ସମାଜର ନୁହେଁ। ଯେଉଁମାନଙ୍କ ମଥାରେ ସିମନ୍ତିନୀ ଅଛି, ଯେଉଁମାନେ ସିନ୍ଦୁର ଧାରଣ କରିଛନ୍ତି, ସେମାନେ ସମାଜର କଥା ଚିନ୍ତା କରିପାରିବେ। ତ ସ୍ୱାମୀ ସହିତ କୌଣସି ସମ୍ପର୍କ ନାହିଁ। ଯେତେବେଳେ ସନ୍ତାନ ସନ୍ତତି ଅଛନ୍ତି ଏବଂ ଏ ଯୁଗ ପ୍ରାପ୍ତ ହେଉଛି ବା ଭଗବାନଙ୍କର ନିଷ୍ଠୁରତାର ଶିକାର ମା'ମାନେ ହେଉଛନ୍ତି, ସେତେବେଳେ କ'ଣ ହେଉଛି, ସେତେବେଳେ ମଧ୍ୟ ଏକ ବ୍ୟକ୍ତିର ଆବଶ୍ୟକ ଅଛି, ବ୍ୟକ୍ତି ବିଭକ୍ତିକରଣର ଆବଶ୍ୟକତା ନାହିଁ। କାହିଁକି ନା ଯିଏ ଲାଳନ ପାଳନ କରିବାର କର୍ତ୍ତା, ତାଙ୍କର ଅନୁପସ୍ଥିତି, ତେଣୁ ସେଠି ପୁଣି କ'ଣ ହେଉଛି ନା ସତ୍ତାରେ ପରିବର୍ତ୍ତନ ହେଉଛି, ମା ଭିତରେ ପୁରୁଷ ସତ୍ତାର ଉଦୟ ହେଉଛି, ସେ ଉଭୟ ଲାଳନ ପାଳନର ଦାୟିତ୍ୱ ମଧ୍ୟ ନେଉଛି। ତ ଯେତେବେଳେ ପୁରୁଷ ସତ୍ତାର ଉଦୟ ହେଉଛି ବା ମାଆଟି ଉଭୟ ମା ଏବଂ ବାପାଙ୍କର କାମ ତୁଲାଉଛି ସନ୍ତାନ ସନ୍ତତିଙ୍କର ଲାଳନ ପାଳନ ପାଇଁ, ସେତେବେଳେ ସେ ଆଉ ଦୁଇ କୂଳର ନୁହେଁ, କେବଳ ସନ୍ତାନର, ତେଣୁ ଏକୀକରଣ ହେବାର ଆବଶ୍ୟକତା ଅଛି। ସେଥିପାଇଁ ସିମନ୍ତିନୀ ମଥାରୁ ସିନ୍ଦୁର ଦୂରେଇ ଦିଆଯାଏ, ପ୍ରତୀକାତ୍ମକ ନୁହେଁ, ଶରୀର ଭିତରେ ସେତିକି ଶକ୍ତି ଏବଂ ସେତିକି ସାହସ, ସେତିକି ତେଜ ସୃଷ୍ଟି କରିବାର ପରମ୍ପରା ଏବଂ ବିଜ୍ଞାନ ଏବଂ ଶରୀର ବିଜ୍ଞାନ, ରସାୟନ ବିଜ୍ଞାନ, ସୌର ବିଜ୍ଞାନ, ଏମିତି ଅନେକ ବିଜ୍ଞାନକୁ ନେଇ ଗୋଟେ ପରମ୍ପରା ସୃଷ୍ଟି, ଛୋଟିଆ ଗାର ଅନେକ ବିଜ୍ଞାନ ତା ଭିତରେ କାମ କରୁଛି। ସୌର ବିଜ୍ଞାନ, ସୌରଶକ୍ତି କେମିତି ଶରୀର ଉପରେ କାର୍ଯ୍ୟ କରିବ, ରଙ୍ଗ ବିଜ୍ଞାନ, ରଙ୍ଗ କେଉଁ ରଙ୍ଗ କାମ କରିବ ଶରୀର ଭିତରେ, ଶରୀରର ଯେଉଁ ଆମେ କହିଲେ ଯେ ମନସ୍ତତ୍ତ୍ୱ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ତାକୁ କେମିତି କାମ କରିବ, ତ ସବୁକୁ ଆଖି ଆଗରେ ରଖି ଗୋଟେ ସୁନ୍ଦର ସଂସ୍କାରଟେ ସୃଷ୍ଟି, ଯାହାକୁ ଆମେ କହିଲେ ସିମନ୍ତିନୀ ଓ ସିନ୍ଦୁର ଦାନ। ସିନ୍ଦୁର କେବଳ ଗୋଟେ ଗାର ନୁହେଁ, ଗୋଟେ ପ୍ରେମର ପ୍ରତୀକ ନୁହେଁ, ସମାଜର ମୂଲ୍ୟବୋଧତାର ପ୍ରତୀକ ନୁହେଁ, ଛାପାର ପ୍ରତୀକ ନୁହେଁ, ଗୋଟେ ବିଜ୍ଞାନ ଏବଂ ଅତି ସୁନ୍ଦର ବିଜ୍ଞାନ, ଯାହା ମଣିଷକୁ ସନ୍ତୁଳିତ କରି ରଖିପାରେ। ଯେତେବେଳେ ଉଭୟ ମନ ଏବଂ ଶରୀର ଏକାଗ୍ରତା ନେଇ କାମ କରନ୍ତି, ଉଭୟ ଭିତରେ ସମନ୍ୱୟ ନେଇକି କାର୍ଯ୍ୟ କରନ୍ତି, ସେତେବେଳେ ଶରୀରରେ ବିକରଣ ଯେଉଁ ହୁଏ ରସାୟନ, ସେ ରସାୟନ ବା ଯେତିକି ସମନ୍ୱୟ ରଖିବା କଥା, ଶରୀରରେ ଯେତିକି ଆବଶ୍ୟକ ସେଇ ମୁତାବକ ହିଁ ବାଣ୍ଟି ହେଇଥାଏ ଏବଂ ସୃଷ୍ଟି ହେଇଥାଏ।
ଅନେକ ପଦାର୍ଥ ଅନେକ ବିଶେଷତ୍ୱ ଥିଲେ ମଧ୍ୟ ପୂର୍ଣ୍ଣତା ନାହିଁ। ତ ସେ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଉଭୟ ଜାତି ଭିତରେ ବା ନାରୀ ଜାତି ପୁରୁଷ ଜାତି ଭିତରେ ସମନ୍ୱୟର ଆବଶ୍ୟକତା ଅଛି। ଏବଂ ବିବାହ ସଂସ୍କାର ତା'ର ଗୋଟେ ଉପଚାର ବା ବିବାହ ସଂସ୍କାର ହେଉଛି ଗୋଟେ ଉଦାହରଣ। ଉଭୟ ଭିତରେ ପୂର୍ଣ୍ଣତା ଆଣିବା ପାଇଁ ସମ୍ପୂର୍ଣ୍ଣତା ଆଣିବା ପାଇଁ ଉଭୟ ନାରୀ ପୁରୁଷଙ୍କୁ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ପାଇଁ। ମୁଁ ଏବେ ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ଅଣସାହି ପାଟନା ଅଣସାହି କେଉଁଝରରୁ। ଚିଠିକୁ ଲେଖିଛନ୍ତି ସରସ୍ୱତୀ ସାହୁ। ସେ ଲେଖିଛନ୍ତି ସନ୍ଥ ବିଜ୍ଞାନୀ ଗୁରୁଙ୍କୁ ମୋର ପ୍ରଣାମ, ଆମ ତରଫରୁ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ମୋର ବୟସ 69 ବର୍ଷ, ମୋର ଉଚ୍ଚତା 5'4", ଓଜନ 66 କେଜି। ଆଜକୁ ପ୍ରାୟ 2 ବର୍ଷ ହେଲା ମୋ ପେଟରେ ଏକ ଗୋଲାକାର କଇଥ ପରି ସବୁବେଳେ କିଛି ବୁଲୁଛି, ଉପରଓଳି ବେଶୀ ଜଣାପଡ଼ୁଛି। ଅନେକ ପରୀକ୍ଷା କଲିଣି, ଗ୍ୟାଷ୍ଟ୍ରିକ୍ ବାହାରିଛି, କିନ୍ତୁ ଯେତେ ଔଷଧ ଖାଇଲେ ମଧ୍ୟ କମୁନାହିଁ। ତୃତୀୟରେ ମୁଣ୍ଡର ମଝି ଅଂଶ ବା ତାଳୁରେ ଗୋଲାକାର ଆକାରର ସବୁବେଳେ ପଡ଼ୁଛି, ଅର୍ଶ ମଧ୍ୟ ଅଛି। ଡାହାଣ ଗୋଡ଼ ଆଣ୍ଠୁ ବିନ୍ଧୁଛି ଏବଂ କଷ୍ଟ ହେଉଛି। ବ୍ୟାୟାମକୁ ଜବରଦସ୍ତ କରିବା ଫଳରେ ଏହା ଉପୁଜୁଛି ବୋଲି ମୁଁ ଭାବୁଛି, ତେଣୁ କ'ଣ କରିବାର ଆବଶ୍ୟକତା ରହିଛି ସେ ବିଷୟରେ ଜାଣିବାକୁ ଚାହୁଁଛି। ଯାହା ବୟସ ଅନୁସାରେ ରୋଗର କଥା କହିଲେ, ପ୍ରାୟତଃ ଏଇ ବୟସ ସମୟରେ ପେଟ ଭିତରେ ଯେଉଁ କହିଲେ ଯେ କଇଁଥ ଭଳି ଗୋଟେ ଗୋଲାଟା ବୁଲୁଛି, ଆଧିରୁ ଜଣେ ଅନୁମାନ କରିବ ଯେ ଗାଇନିକ୍ ପ୍ରୋବ୍ଲେମ୍, ଯେଉଁଟାକି କେତେବେଳେ ଯଦି ୟୁଟ୍ରସ୍ରେ ଟ୍ୟୁମର୍ ହେଇଥାଏ ତାହେଲେ ଏପରି ଫିଲ୍ କରନ୍ତି। କିନ୍ତୁ ସେ ଲେଖିଛନ୍ତି ନିଶ୍ଚିନ୍ତ ଭାବରେ ଡାକ୍ତର ଦେଖେଇଥିବେ ଯେ ଡାକ୍ତର କହିଲେ ଗ୍ୟାସ୍ର ପ୍ରଭାବ, ତେଣୁ ଟ୍ୟୁମର୍ ନାହିଁ। ବ୍ୟାୟାମ କଥା ମଧ୍ୟ ଲେଖିଛନ୍ତି, କେବଳ ପେଟରେ ନୁହେଁ ମୁଣ୍ଡରେ ମଧ୍ୟ ଗୁଳା ବୁଲିଲା ଭଳି ଲାଗୁଛି। ଏ ଯେଉଁ ରୋଗର ଲକ୍ଷଣ ସବୁ କହିଲେ, ଗୁଳା ବୁଲେଇବା କଥା, ମୁଣ୍ଡରେ ଗୁଳା ବୁଲିବା କଥା, ଗ୍ୟାସ୍ ସହିତ ସମ୍ପର୍କ ବୋଲି ହୁଏତ ଡାକ୍ତରଙ୍କର ପ୍ରେସ୍କ୍ରିପ୍ସନ୍ ଅନୁସାରେ ବା ଡାକ୍ତର ଦେଖେଇଥିବେ କହୁଛନ୍ତି। ଯାହା ଆମେ ସବୁବେଳେ ଚର୍ଚ୍ଚା କରୁ ଯେ ରୋଗୀର ଉପସ୍ଥିତି ରହିବା ନିହାତି ଦରକାର। ଏ ରୋଗ ଶରୀରରେ ରିଫ୍ଲେକ୍ଟ କରୁଛି, ପ୍ରତିଫଳିତ କରୁଛି ସତ, କିନ୍ତୁ ରୋଗର କାରଣ ଶରୀରରେ ନାହିଁ, ରୋଗର କାରଣ ସମ୍ପୂର୍ଣ୍ଣ ମାନସିକ। ପୁଣି ଜାଣିବା କେମିତି ରୋଗ ମାନସିକ ବୋଲି, ଯେ ଲେଖିଛନ୍ତି ଚିଠି ନିଜେ ଉତ୍ତର ପାଇଲା ପରେ ନିଜେ ପରୀକ୍ଷା କରିବେ। ଦି ହାତକୁ ଖୁଆ ପାଖରୁ ପଛକୁ ନେବେ ବା ଦି କହୁଣୀ ପଛ ପଟକୁ ନେବେ ନିଶ୍ୱାସ ଛାଡ଼ିବା ଅବସ୍ଥାରେ। ସେ ଦେଖିବେ ଠିକ୍ ହାର୍ଟର ପଛପଟ, ହୃଦୟ କେନ୍ଦ୍ରର ଠିକ୍ ପଛ ପାଖ ମେରୁ ହାଡ଼ ପାଖରେ ତମ ଦରଜ ଲାଗିବ, ଯନ୍ତ୍ରଣା ଲାଗିବ, ସ୍ଥିର ନିଶ୍ଚିନ୍ତ, ଯାହାକୁ ଆମେ କହିଲେ ସାଇକୋସୋମାଟିକ୍ ପଏଣ୍ଟ, ମନସ୍ତତ୍ତ୍ୱ ଭାବରେ କୌଣସି ପ୍ରକାର ଅସୁବିଧା ଅଛି ଯେଉଁଥିପାଇଁ ଶରୀରରେ ରିଫ୍ଲେକ୍ଟ କରୁଛି ଏବଂ ଶରୀରରେ ଯେଉଁ ପ୍ରତିଫଳିତ ହେଉଛି। ସେ ପୁଣି ଦୁଇଟା କେନ୍ଦ୍ର ଲେଖିଲେ, ପ୍ରତିଫଳିତ ହେବାର କେନ୍ଦ୍ର କେଉଁଠି ନା ପେଟରେ ହେଉଛି ଏବଂ ମୁଣ୍ଡରେ ହେଉଛି। ଯେ ପେଟରେ କାହିଁକି ପ୍ରତିଫଳିତ ହୁଏ ବା ଗୋଟେ ଗୋଲା ବୁଲିଲା ଭଳିଆ ବା ଗୋଟେ ପବନ ବୁଲିଲା ଭଳିଆ ଆମେ ବହୁତ ସମୟକୁ ଯେ ଆଉଣ୍ଡି ଦେଉଛି, ଯାହା ଓଡ଼ିଆ ଭାଷା ଗାଉଁଲି ଓଡ଼ିଆ ଭାଷାରେ ଆଉଣ୍ଡି ଦିଏ ପେଟ, ଏବଂ ପେଟ ଭିତରେ ଗୋଟେ କିଛି ପ୍ରଭାବ ହେଲା ଭଳିଆ ଲାଗେ। ଆମେ ସାଧାରଣ ଭାବରେ ଗାଁରେ କଥା ହଉ ଯେ ତା ସାଙ୍ଗେ ତା କଥା କାହିଁ କହୁ, ତା ପେଟରେ ପେଟେ ଘୁଅ ବା ଯେଉଁଠି ୱେଷ୍ଟ ମେଟେରିଆଲ ରହିବ ସେଠି ନିଶ୍ଚିନ୍ତ ଭାବରେ ଗୋଟେ ଚଳନ ସୃଷ୍ଟି ହେବ ବା କୌଣସି ଜିନିଷ ଆନ୍ଦୋଳିତ ହେବ। ଏଠି ମଳଟାକୁ ମଳ ବୋଲି ନିଆଯାଇଛି ୱେଷ୍ଟ ପ୍ରଡ଼କ୍ଟ, ଏବଂ ସେ ୱେଷ୍ଟ ପ୍ରଡ଼କ୍ଟ କ'ଣ, ଯେ ତାଙ୍କ ମନ ଭିତରେ କ'ଣ ଅଛି, ଯେଉଁଥିପାଇଁ ଆମେ କହୁ ଯେ ଚିକିତ୍ସା ସମୟରେ ରୋଗୀର ଆବଶ୍ୟକ ନିହାତି ଆବଶ୍ୟକ, ଯେଉଁଥିରେ ରୋଗୀର ମନସ୍ତତ୍ତ୍ୱକୁ ଆମକୁ ପଢ଼ିବା ଦରକାର। 99% ରୋଗ ମନ ସହିତ ଜଡ଼ିତ,
ରକ୍ତ ଇଣ୍ଟରାକ୍ସନ୍ ଯେପର୍ଯ୍ୟନ୍ତ ରୋଗୀ ସହିତ କଥା ନ ହୋଇଛି, ଭାବର ଆଦାନ ପ୍ରଦାନ ନ ହୋଇଛି, ରୋଗୀର ସ୍ଥିତି ଏବଂ ପରିସ୍ଥିତିକୁ ଅନୁଧ୍ୟାନ ନ କରିଛେ, ସେ ପର୍ଯ୍ୟନ୍ତ ଚିକିତ୍ସା କରିହେବ ନାହିଁ। ତଥାପି ଯେତିକି ସେ ଲେଖିଛନ୍ତି, ଯେତିକିରୁ ଅନୁମାନ କରିହେଉଛି, ଯେତିକିରୁ ଅନୁଭବ ଏବଂ ଅନୁଭୂତିକୁ ସାଉଁଟିକି ଯେତିକି ଜାଣି ହେଉଛି ରୋଗର ଲକ୍ଷଣ, ନିଶ୍ଚିନ୍ତ ଭାବରେ ଅନେକ ଏମିତି ଅଭାବନୀୟ କଥା ସେ ପେଟରେ ଚାପିକି ରଖିଛନ୍ତି, କାହା ସହିତ କାହାକୁ ପ୍ରକାଶ କରିନାହାନ୍ତି ବା କାହା ସହିତ କଥା ହେଇନାହାନ୍ତି। ଅନେକ ଯନ୍ତ୍ରଣା, ଅନେକ କଷ୍ଟ, ଅନେକ ବ୍ୟକ୍ତିଗତ କଥା, ଅନେକ ଗୁପ୍ତ କଥା ସେ ପେଟରେ ରଖିଛନ୍ତି। ଜୀବନରେ କେହି ଜଣେ ଭଲ ସାଙ୍ଗ ତାଙ୍କୁ ମିଳିନାହିଁ, ଯେଉଁଥିପାଇଁ ପେଟରେ ଯନ୍ତ୍ରଣା ହେଉଛି, ତ ବହୁତ ଗୁଡ଼ିଏ ଦୁଃଖକୁ ଚାପିକି ରଖିଛନ୍ତି, ଯେଉଁଥିପାଇଁ ଯନ୍ତ୍ରଣା। ତ ସେ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୋଟେ ଭଲ ସାଙ୍ଗର ଆବଶ୍ୟକତା ଅଛି। ଆଉ ସେ ଭଲ ସାଙ୍ଗ କିଏ ନା, ନିଜେ ନିଜର ସବୁଠୁ ଭଲ ସାଙ୍ଗ। ତ କାହାକୁ ପ୍ରକାଶ କରିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ। ନିଜେ ନିଜ ଉପରେ ବିତି ଯାଇଥିବା ଘଟଣା ବା ନିଜେ ମନେ ରଖିଥିବା, ଛୋଟବେଳୁ ଏପର୍ଯ୍ୟନ୍ତ ମନେ ରଖିଥିବା ଘଟଣାକୁ ଲେଖି ଦିଅନ୍ତୁ। ଯଦି ପାଠ ନ ପଢ଼ିଛନ୍ତି, ଲେଖିପାରିବେ ନାହିଁ ବା କୌଣସି ପ୍ରକାର ବୟସ ଅନୁସାରେ ଯଦି କୌଣସି ଦୋଷ ତ୍ରୁଟି ଅଛି, ଯେଉଁମାନଙ୍କୁ ବି ହେଇଥାଏ, ଯଦି ଲେଖି ନ ପାରିବେ ତାହେଲେ ଭାବନାତ୍ମକ ବା ଆଖି ବନ୍ଦ କରି ସେଇ ସମୟର ଘଟଣା ଗୁଡ଼ିକୁ ଭାବି ନିଅନ୍ତୁ, ଯେଉଁଥିରେ 100%-100% ରୋଗରୁ ମୁକ୍ତି ମିଳିବ। ଦ୍ୱିତୀୟ ରୋଗ, ମୁଣ୍ଡରେ ହୁଳା ବାହାରୁଛି। ଯେତେବେଳେ ମୁଣ୍ଡରେ ହୁଳା ବାହାରେ ବା ମୁଣ୍ଡରେ କିଛି ଗୋଳା ବୁଲେ, ସେତେବେଳେ କ'ଣ କୁ ନା, ଗୋଟେ ଜାଗାରେ ସ୍ଥିର ନହି ବିକ୍ଷିପ୍ତ ଚିନ୍ତାରେ ରହୁ। ଏବଂ ବିକ୍ଷିପ୍ତ ଚିନ୍ତାର କାରଣ କ'ଣ, ଆଙ୍ଗଜାଇଟି ବା ଆମେ ଏତେ ମାତ୍ରାରେ ନ ଘଟିଥିବା ଘଟଣା ବିଷୟରେ ଚିନ୍ତା କରୁ, ଅହେତୁକ ଭୟରେ ଆମେ ଶିକାର ହଉ, ସେତେବେଳେ ଆମ ମୁଣ୍ଡରେ ଯନ୍ତ୍ରଣା ସୃଷ୍ଟି ହୁଏ। ତ ଏମିତି କିଛି ଦାୟିତ୍ୱ ଅଛି, ଯେଉଁ ଦାୟିତ୍ୱ କେମିତି ନିର୍ବାହ କରିବେ ସେ ରାସ୍ତା ପାଉନାହାନ୍ତି। ତ ଯେତେବେଳେ କୌଣସି କାମ ଆମ ଦ୍ୱାରା ନ ହେଇପାରେ, ସେତେବେଳେ ସମ୍ପୂର୍ଣ୍ଣ ସମର୍ପିତ ହେଇଯିବା ଉଚିତ। ଏବଂ ତାର ସମାଧାନ କିଏ କରିବେ ନା, ଭଗବାନ ତାର ସମାଧାନ କରିବେ। ତ ଆମେ ସାଧାରଣ ଭାବରେ କହୁ, ଯେତେବେଳେ କୌଣସି କାମ ବା କୌଣସି ସମାଧାନ ନ ମିଳେ, ଦେନ୍ ବି ସାଇଲେଣ୍ଟ ଆଣ୍ଡ ଚାଣ୍ଟ ରାମ ରାମ ରାମ। ଯେତେବେଳେ କୌଣସି ଘଟଣାର ସମାଧାନ ଆମ ପାଖରେ ନାହିଁ, ଆମେ ସମାଧାନ କରିପାରିବୁ ନାହିଁ, ସେତେବେଳେ ଆମକୁ କ'ଣ କରିବା ଉଚିତ ନା, ଭଗବାନଙ୍କର ନାମ ନେବା ଉଚିତ। ଇଏ ହେଉଛି ସାଇକୋପାଥ ବା ମନସ୍ତତ୍ତ୍ୱ ବିଜ୍ଞାନର ଚିକିତ୍ସା। ଯେତେବେଳେ ଆମେ ପ୍ରାକୃତିକ ଚିକିତ୍ସାକୁ ଆସିବା, ଯେ ପ୍ରାକୃତିକ ଚିକିତ୍ସାରେ କେମିତି ଭଲ ହେବ, ଯେଉଁଥିପାଇଁ ଶରୀରର ପାଚନ ଶକ୍ତି ବୃଦ୍ଧି କରିବା ଦରକାର। ତ ପ୍ରତିଦିନ ଶିବଙ୍କର ପାଦୁକ, ଯେଉଁ କଞ୍ଚା କ୍ଷୀର ଏବଂ ଯାହା ପଡ଼ିକି ପାଦୁକ ହେଉଛି, ପାଦୁକ ସହିତ ବେଲପତ୍ର, ଗୋଟେ ତ୍ରିଶାଖା ବେଲପତ୍ର ଚୋବେଇକି ସବୁଦିନ ଖାଇବା ଦରକାର। ଏବଂ ଗାଧେଇବା ପୂର୍ବରୁ 5 ମିନିଟ୍ ପାଇଁ ଯେଉଁ ପାଣିରେ ଗାଧେଇବେ, ସେଇ ଟେମ୍ପରେଚରର ପାଣି, ସେତିକି ସେମ୍ ଟେମ୍ପରେଚରର ପାଣି ରଖି ତା ଭିତରେ ଗୋଡ଼ ବୁଡ଼େଇକି 5 ମିନିଟ୍ ବସିବେ ବା ଛିଡ଼ା ହୁଅନ୍ତୁ, 5 ମିନିଟ୍ ରହିବେ। କାରଣ ଡିହାଇଡ୍ରେଟେଡ୍ ବଡ଼ି ନ ହଉ, ବହୁତ ସମୟରେ ଆମେ ଭାବୁ ଯେ ଆମେ ପାଣି ବହୁତ ପିଉଛୁ ତେଣୁ ଡିହାଇଡ୍ରେଟେଡ଼ ହେବନି। ଦୁଇ ପ୍ରକାର ଆମେ ପାଣି ପିଉ, ଶରୀରକୁ ମାଧ୍ୟମ କରି ପାଣି ପିଉ, ପାଟିପଟେ ପାଣି ପିଉ। ତ ଶରୀରରେ ଯଦି ଶୁଷ୍କତା ଆସେ ତାହେଲେ ମଧ୍ୟ ମୁଣ୍ଡ ଭିତରେ ଗରମ ଦେଖାଦେବ, ତ ପାଣି ଭିତରେ ଗୋଡ଼ ଭର୍ତ୍ତି କରି ରଖନ୍ତୁ। ଯଦି ଯୌଗିକ ମେଥଡ଼କୁ ଯିବା, ଯୋଗର ପ୍ରତିକାରକୁ ଯିବା, ତାହେଲେ ପ୍ରାଣାୟାମର ଆବଶ୍ୟକତା ଅଛି, କିନ୍ତୁ ତା ପୂର୍ବରୁ ସ୍ଥିରତାର ଆବଶ୍ୟକତା ଅଛି। ସ୍ଥିରତା ପାଇଁ ବହିର୍ତ୍ରାଟକ, କାରଣ ସିଏ ନିଜେ ଅନ୍ତର୍ମୁଖୀ ହେଇପାରିବେ ନାହିଁ ଯେହେତୁ ଅସ୍ଥିରତା ଅଛି, ତ ବହିର୍ତ୍ରାଟକ କରନ୍ତୁ। ନିଜ ବାପା ମାଆ ବା ଯାହାକୁ ଭଲ ପାଉଛନ୍ତି ଯେଉଁ ବ୍ୟକ୍ତିକୁ, ସେ ବ୍ୟକ୍ତି ଉପରେ ନଜର ରଖନ୍ତୁ ଏବଂ ଏକାଗ୍ରତା ରଖନ୍ତୁ। ସ୍ଥିର ହୋଇକି କିଛି ସମୟ ଦେଖନ୍ତୁ, ସେ ଏକାଗ୍ରତା କରିବା ଦ୍ୱାରା, ବହିର୍ତ୍ରାଟକ ଦ୍ୱାରା ସ୍ଥିରତା ଆସିବ
ଓ ସ୍ଥିରତା ଆସିବା ପରେ ପ୍ରାଣାୟାମର ଆବଶ୍ୟକ ଅଛି। ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ ପ୍ରାଣାୟାମ, ଅନୁଲୋମ ବିଲୋମ ଏବଂ କେବଲି ପ୍ରାଣାୟାମ, ଏହି ତିନିଟି ପ୍ରାଣାୟାମର ଆବଶ୍ୟକତା ଅଛି, ଯାହା ଆମେ ଚର୍ଚ୍ଚା କରିସାରିଛେ। ତେଣୁ ଯାହାକୁ ୟୁଟ୍ୟୁବରେ ମଧ୍ୟ ସେ ଦେଖିକି ଜାଣିପାରିବେ ଯେ ଏ ତିନିଟି କ୍ରିୟା କେମିତି କରାଯାଏ ବା କେମିତି କରିବାର ଆବଶ୍ୟକତା ଅଛି। ସ୍ୱଳ୍ପ ସମୟ ତ ସମ୍ପୂର୍ଣ୍ଣ ଭାବରେ ପୁଣି ପ୍ରାଣାୟାମକୁ ଚର୍ଚ୍ଚା କରିପାରିବା ନାହିଁ। ଏ ତିନିଟି ପ୍ରାଣାୟାମ ନିହାତି କରିବା ଦରକାର, ଚନ୍ଦ୍ରଭେଦୀ ସୂର୍ଯ୍ୟଭେଦୀ, ଅନୁଲୋମ ବିଲୋମ ଏବଂ କେବଲି। ଏତିକି ଯଦି ପ୍ରାଣାୟାମ ସେ କରନ୍ତି, ଯେଉଁ ମୁଣ୍ଡରେ ହୁଳା ବାହାରୁଛି, ପେଟରେ ହୁଳା ବୁଲୁଛି, ନିଶ୍ଚିନ୍ତ ଭାବରେ ଆରୋଗ୍ୟ ହେବେ ଏବଂ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ତା ଦେହରେ ସନ୍ଦେହ ନାହିଁ। କିନ୍ତୁ ପୁଣି ଥରେ କହି ରଖିବା ଯେ ସବୁବେଳେ ମେଡ଼ିକାଲ ଚିକିତ୍ସା ବା ଯେତେବେଳେ ଭେଷଜ ଚିକିତ୍ସା କରୁଛନ୍ତି, ନିଶ୍ଚିନ୍ତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରିକି କରନ୍ତୁ। କୌଣସି ଜାଗାରେ କାହାକୁ କୁହନ୍ତୁ ନାହିଁ ଯେ ମୋତେ ଗ୍ୟାଷ୍ଟ୍ରିକ୍ ହେଇଛି, ମୋ ମୁଣ୍ଡରେ ଏଇଆ ହେଉଛି। ଆମେ ରୋଗୀ, ୱି ଆର୍ ନଟ୍ ଡକ୍ଟର, ଆମେ ଚିକିତ୍ସକ ନୁହେଁ। ଚିକିତ୍ସକର କୌଣସି ଅଧିକାର ନାହିଁ ମୋତେ କ'ଣ ରୋଗ ହେଇଛି କହିବାକୁ, କ'ଣ ଲକ୍ଷଣ ହେଉଛି ବା କ'ଣ ପ୍ରତିଫଳିତ ହେଉଛି ସେ ତ କୁହନ୍ତୁ। ଏବଂ ଯଦି ଡାକ୍ତରୀ ଚିକିତ୍ସା ବି ରହୁଛନ୍ତି, ଏସବୁ କାର୍ଯ୍ୟ ମଧ୍ୟ କରିପାରିବେ, ପ୍ରାଣାୟାମ କରିପାରିବେ, ବେଲପତ୍ର ଖାଇପାରିବେ, ଯାହା ଯାହା ଆମେ ପ୍ରତିକାର କହିଲେ ତାକୁ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ଆଜ୍ଞା, ଆଶା ଯେ ଯେଉଁ ଯେଉଁ ପ୍ରାଣାୟାମ କହିଲେ ଆପଣ, ସେ ପ୍ରାଣାୟାମ ସେ କରିବେ ଏବଂ ଯାହା କହିଲେ ତାକୁ ପରୀକ୍ଷା କରିକି ଦେଖିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ, ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ମନରେ କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜର ନାମ, ଠିକଣା ଓ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଆସିବୁ ଅଧା ରହିଥିବା କଥା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଗୁରୁଦେବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।